ଚାଲନ୍ତୁ ଆଜି ଆମେ ବୁଲିଯିବା ଖଣାଝର। ଏହା କେନ୍ଦୁଝରରୁ 60 କିଲୋମିଟର ଦୂରରେ ଅବସ୍ଥିତ ଖୁବ୍ ସୁନ୍ଦର ଜଳପ୍ରପାତଟିଏ। ଏହି ଜଳପ୍ରପାତଟି ପ୍ରାୟ 65 ଫୁଟରୁ ସିଧା ନିମ୍ନକୁ ପାଣି ପଡ଼ୁଛି। ଆଉ ଯେଉଁ ପାଣିଟି ଧାର କରି ହେଉଥିବାରୁ ତାର ନାମ ଖଣ୍ଡାଧାର ଜଳପ୍ରପାତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖଣ୍ଡାଧାର ଜଳପ୍ରପାତ ତଳକୁ ଗୋଟେ ଆମର ଛୋଟ ଶିବ ମନ୍ଦିର ଅଛି। ପ୍ରଥମ ଶିବ ମନ୍ଦିରରେ ପ୍ରଣାମ କରି ଉପରକୁ ଯିବା। ଚାଲନ୍ତୁ ଉପରକୁ ଯାଇ ପ୍ରାକୃତିକ ଶୋଭା ଉପଭୋଗ କରିବା। ପାହାଡ଼ରୁ କେମିତି ପାଣି ଝରୁଛି ତାର ଦୃଶ୍ୟ